ଆଜ୍ଞା, ବେଳେବେଳେ ଦେଖିଲେ ବଡ଼ ଖୁସି ଲାଗେ କି ସରକାର ସବୁଠୁ ଅଧିକା ଇମ୍ପୋର୍ଟାନ୍ସ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ। ଆଉ ସ୍ୱାସ୍ଥ୍ୟ ବିଭାଗରେ ଥିବା ସାର ଆମର ସିଏ ବି ବହୁତ ନୋ କମେଣ୍ଟ। ଏବେ ତାଙ୍କ କଥା ତ କହିବିନି। ହଁ, କହିବା ଜରୁରୀ ଏଇଥିପାଇଁ କି ଯେତେବେଳେ ଆପଣଙ୍କୁ ଗୋଟେ ଜିନିଷର ମୁଖିଆ ବନା ହେଇଥାଏ ସେତେବେଳେ ମାତ୍ର ଆପଣ ସବୁଆଡ଼କୁ ଜାଗ୍ରତ କରିକି ଦେଖିବାର ଦାୟିତ୍ୱଟା ବି ଆପଣଙ୍କର। ମୋ ଘରେ ଆଜି ଯଦି କିଣ ହେଇଯିବ ସେଥିପାଇଁ ମୋ ବାପା ଦାୟୀ ରହିବେ କି ମୋ ବାପା ତାର ସମାଧାନ କରିବେ କି ମୋ ବାପାଙ୍କ ଉପରେ ହିଁ ସେ କଥାଟା ଯିବ। ଯେହେତୁ ମୁଖିଆ ତାଙ୍କୁ ଚୟନ କରିଛନ୍ତି କି ସେ ଡିପାର୍ଟମେଣ୍ଟରେ ସିଏ ରହିବେ ବୋଲି, ତାଙ୍କର ବି ତ ଦାୟିତ୍ୱ ଅଛି ନା ସେ ଡିପାର୍ଟମେଣ୍ଟର ଅବସ୍ଥାଟା କିଅଣ। ଆଜ୍ଞା, ଅବସ୍ଥା ଏ ଅବସ୍ଥା ଦେଖିଲା ପରେ ଆପଣଙ୍କର ଛାତି ବି ଥରିବ କି ଭଗବାନ ଭଲ ହେଇଛି ଭାଇ ମୁଁ ପାଟନାଗଡ଼ରେ ନାହିଁ। ଦିନେ ମୁଁ ପାଟନାଗଡ଼ର ହସ୍ପିଟାଲ ଯାଇଥିଲି, ଆଉ ହସ୍ପିଟାଲ ପହଞ୍ଚିଲା ପରେ ପାଟନାଗଡ଼ର ହସ୍ପିଟାଲର ଦୃଶ୍ୟ ଦେଖିକି ଭାଇ ମୋ ଗୋଡ଼ ହାତ ଥରିଲି। ଇଏ ଭାଇ ଜମ ଯେମିତି ପଛରେ ଛିଡ଼ା ହେଇଛି, ଆ କହୁଛି, କେତେବେଳେ ଯେ ନେଇଯିବ ତାର ଠିକ ଠିକଣା ନାହିଁ। ଆପଣ ଭାବୁଥିବେ କି ଚାନ୍ଦିନୀ ଏତା କ'ଣ କହୁଛି। ଆଜ୍ଞା କହିବିନି, ଭାବନ୍ତୁ ମୋ ମୁଣ୍ଡର ଖୋପୁଡ଼ି ଫୋପୁଡ଼ି ସବୁ ଖୋଲି ଦେଇଥିବେ, ଆଉ ସିଲେଇ ହେଉଥିବ ସେଇଟା ପୁଣି ଟର୍ଚ୍ଚ ଲାଇଟ୍ରେ, କି ଅବସ୍ଥା କହିଲେ। ଆରେ ଟର୍ଚ୍ଚ ଲାଇଟ୍ ତ ଚଳିବ, ଯଦି ମୋବାଇଲ ଲାଇଟ୍ ରହୁଥିବ ଫୁଲୁ ଦେଖୁନାହାନ୍ତି। ଭାଇରେ ଦେଖିଲେ ତ, ମାନେ ଯୋଉ ଲୋକ ବି ଶୋଇଛି ସେ ଷ୍ଟ୍ରେଚର୍ରେ ସିଏ ବି ଜାଣିଥିବ। ଆଜ୍ଞା ଆପଣମାନେ ସିନା କରୁଛନ୍ତି କେଉଁ ଭେନ୍ ସହିତ କ'ଣ ଯୋଡ଼ିଦେବେ, ତାପରେ ମୋର କ'ଣ ଅବସ୍ଥା, ଉଠିଲା ପରେ ମୁଁ ବଞ୍ଚିବି କି ମରିବି ସେ ଭଗବାନ ଜାଣିଛନ୍ତି। ଆଉ କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି ଯେ ସେ ଡାକ୍ତର ସାର୍ଙ୍କୁ ବି ସାଲ୍ୟୁଟ୍, କ'ଣ ପାଇଁ ସିଏ ତାଙ୍କ କର୍ମ କରିବାରେ କିଛି ହେଳା କରୁନାହାନ୍ତି। ଆଜ୍ଞା, ଏତେ ବାଧା ବିଘ୍ନ ଭିତରେ ବି ସିଏ ତାଙ୍କ ଡ୍ୟୁଟିଟି କରିଛନ୍ତି, ଚେଷ୍ଟା କରିଛନ୍ତି ଯେ ଯେତିକି ଆନୁଷାଙ୍ଗିକ ବ୍ୟବସ୍ଥା ହେଇଛି ସେତିକି ଭିତରେ ସିଏ ତାଙ୍କ କର୍ମକୁ ଠିକ୍ସେ କରିବେ। ହେଲେ ଏ କଥା କ'ଣ ସ୍ୱାସ୍ଥ୍ୟ ବିଭାଗ ବୁଝିଛି, କେବେ ଭାବିଛି ଯଦି ଏମିତି ଅପରେସନ୍ କରୁ କରୁ କାହାର ଜୀବନ ଚାଲିଯିବ କି କିଛି ଗୋଟେ ବଡ଼ ଘଟଣା ଘଟିଯିବ, ଜୀବନ ଚାଲିବାଠୁ ତ ଆଉ ତ କିଛି ବଡ଼ ଘଟଣା ନାହିଁ, କିନ୍ତୁ ହଁ ମଲାଠୁ ଆଜ୍ଞା ଘୋଷରା କାଟେ, ଯଦି ଜଣେ ମରିଗଲା ତ ମରିଗଲା, ଯଦି ଅଧା ବଞ୍ଚିଲା ହେଇକି ବାଁ ପଟ ଡାଣ ପଟ ଯୋଡ଼ି ହେଇଥିବ ସେ ପାଗଳ ହେଇଗଲା, ତାର ଫ୍ୟାମିଲିର ଅବସ୍ଥା ତାର ଅବସ୍ଥା କ'ଣ ଭଗବାନ ଜାଣେ। ଆଜ୍ଞା, ଏ ବାବଦରେ ଯେତେବେଳେ ଆମେ ସାର୍ଙ୍କୁ ପଚାରିଲୁ ସାର୍ ବି କ'ଣ କରିବେ, ସେ ତାଙ୍କ ହସ୍ପିଟାଲକୁ ବି ଦେଖିବେ, ତାଙ୍କ ଚାକିରିକୁ ବି ଦେଖିବେ, ସାର୍ କ'ଣ କହିଲେ ଶୁଣନ୍ତୁ। ଏଇଟା କ'ଣ ହେଇଥିଲା, ସେ ଜେନେରେଟର୍ର ସେ ତାରଟା ଛିଡ଼ି ଯାଇଥିଲା, ତ ସେଥିର କାହି କରେଣ୍ଟ ତ ଏକରେ କେହିନି ଆଡ଼େ ନାଇଁ ଥାଇ, ଦୁଇରେ ଇନଭର୍ଟର୍ ମାନେ ଚାରିଆଡ଼େ ଲାଗିଛେ, ଇନଭର୍ଟର୍ ବ୍ୟାକଅପ୍ଟା ସରିଗଲା, ସରିଗଲା ପରେ ଦେଖାଗଲା ଯେ ସେ ଯେନ୍ ଜେନେରେଟର୍ ରୁମ୍ର ତାରଟା ଅଛେ ସେ ତାରଟା ଛିଡ଼ି ଯାଇଥିଲା, ତ ଆମେ ହସ୍ପିଟାଲର ଜୁନିୟର ମ୍ୟାନେଜର ଯିଏ ଅଛେ ସେ ତାପରେ ଆମର ଇଲେକ୍ଟ୍ରିସିଆନ୍କେ ଡାକିଲେ, ଫୋନ୍ କଲେ, ଫୋନ୍ ସେ ରିସିଭ୍ ନାଇଁ କଲା, 10-15 ମିନିଟ୍ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ହେଇଛେ, ତାପରେ କରେଣ୍ଟ ପଲେ ଆସିଛେ, ନହେଲେ 15 ମିନିଟ୍ ଖଣ୍ଡେ ଖାଲି ଆଉଟଡୋର ଏରିଆରେ ଖାଲି କରେଣ୍ଟ ନାଇଁ ଥାଇ, ବାକି ସବୁଆଡ଼େ କରେଣ୍ଟ ଥିଲା। ଆଜ୍ଞା, ଖଜାଖୋଲ ରାସ୍ତାରେ ଡାଇରେକ୍ଟ ମୁହାଁମୁହିଁ ଦୁଇଟା କାର୍ ଆଜ୍ଞା ଧକ୍କା ହେଇପଡ଼ିଥିଲା, ଗୋଟେ କାର୍ରେ ଜଣେ ଆଇନଜୀବୀ ଥିଲେ, ଆଉ ଆଉ ଗୋଟେ କାର୍ରେ ଆହୁରି ଜଣେ ଭାଇନା ଥିଲେ, ଦୁଇ ଜଣଙ୍କର ଅବସ୍ଥା ଗୁରୁତ୍ୱର ଦେଖନ୍ତୁ, ମାନେ ଏକ୍ସିଡେଣ୍ଟ ପ୍ଲ ଜାଗାଟା ଦେଖନ୍ତୁ। ଏଇ ଆକ୍ସିଡେଣ୍ଟ ଦେଖି ତ ବୁଝିପାରୁଥିବେ ଯାହା ଯିଏ ତା ଭିତରେ ଥିଲେ ତାଙ୍କର ଅବସ୍ଥାଟା କେଇ ରକମରେ ଗୁରୁତ୍ୱର ହେଇଥିବ, ଆଉ ସେମାନେ ଯେତେବେଳେ ହସ୍ପିଟାଲରେ ଆସି ପହଞ୍ଚିଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଏ ବ୍ୟବସ୍ଥା କରାହେଇଛି। ଆଜ୍ଞା, ଡାକ୍ତର ବାବୁ ଯାହା କହିଲେ ତାକୁ ବି ଆମେ ସମ୍ମାନ ଦେଉଛେ। ଆଜ୍ଞା, ସେ ତ ବଡ଼ ବଡ଼ କଥା, ଏବେ ଇଲେକ୍ଟ୍ରି ଡିପାର୍ଟମେଣ୍ଟ କଥା ତ ଆମେ ବିଲକୁଲ କହିପାରିବାନି, ବଡ଼ ବଡ଼ ଲୋକ ନେଇଛନ୍ତି ଟାଟା ପାୱାର, ତା ବିରୁଦ୍ଧରେ କେତେ କେତେ କଥା ଆସୁଛି ସେଇଟା ଆପଣ ତ ଜାଣିଛନ୍ତି। ହେଲେ ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଏଇ ହସ୍ପିଟାଲକୁ କେହି କେବେ ପ୍ରଦର୍ଶନୀ ପଡ଼ିଆ ଭାବିକି ଆଜ୍ଞା ବୁଲିବାକୁ ଆସନ୍ତିନି, କେତେ ଅସୁବିଧାରେ କେତେ ପ୍ରୋବ୍ଲେମରେ ପଡ଼ିକି ଏଠିକି ଲୋକ ଆସନ୍ତି ସେଇଟା ଆପଣ ଏଇ ଆକ୍ସିଡେଣ୍ଟ ପ୍ଲଟରୁ ବୁଝିପାରିଥିବେ, କିନ୍ତୁ ଆପଣ ଗୋଟେ ସାମାନ୍ୟ ଜେନେରେଟରଟେ ଠିକ୍ କରିକି ରଖିପାରିବେନି। ଆପଣ କହୁଛନ୍ତି ଲାଇନ୍ ପଳେଇଲା, ବ୍ୟାଟେରୀ ବ୍ୟାକଅପ୍ ପଳେଇଲା, ବ୍ୟାଟେରୀରୁ ତାର ଛିଣ୍ଡି ଯାଇଥିଲା, ସବୁ ପରେ ବି ଆଜ୍ଞା ଭାବନ୍ତୁ ଯଦି କୌଣସି ଗୋଟେ ଆଉ କାହାର ଆହୁରି ଗୋଟେ ବଡ଼ ସିଭିୟର କେସ୍ଟେ ହେଇଥାନ୍ତା, ଅପରେସନ୍ ଥିଏଟରରେ ଲାଇନ୍ ପଳେଇଥାନ୍ତା। ପ୍ରଭୁ ଜଗନ୍ନାଥ ଭରସା ଆମମାନଙ୍କୁ, କ'ଣ ଆପଣ କରୁଛନ୍ତି ହେଁ,
ଏପଟେ ଏଡ଼େ ଏଡ଼େ ଜୋରରେ ନାରା ଲଗାଉଛନ୍ତି ଯେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିକି ରଖିଛୁ, ଏଇ ସୁଦୃଢ଼ ଏଇ ମୋବାଇଲ ଟର୍ଚ୍ଚ ଲାଇଟ୍ରେ, ଆଉ କାହିଁକି ଆଉ ହସ୍ପିଟାଲର ବିଲ୍ ଦବା? ସମସ୍ତେ ଆମ ହାତରେ ଗୋଟେ ଲେଖା ମୋବାଇଲ ଅଛି, ମୋବାଇଲ ଦେଇକି ଚାଲିଯିବା। ସାର୍ ତ ଅଛନ୍ତି, ଟର୍ଚ୍ଚ ମାରିକି ଦେଖେଇଦେବ, ସାର୍ ଏଇଟା ସିଲେଇ କରନ୍ତୁ, ଏଇଟା ସିଲେଇ କରନ୍ତୁ, ଏଇଟା ସିଲେଇ କରନ୍ତୁ କହିଦେବା, ଆଉ କ'ଣ ଆଜ୍ଞା। ମଣିଷଙ୍କର ଜୀବନ ସହିତ ଏମିତି ଖେଳନ୍ତୁନି, କିଛି ସିନା କହିପାରୁନୁ। ଏ ଦୃଶ୍ୟ ଦେଖିଲା ପରେ ଭାବନ୍ତୁ, ମୋତେ ନିଜକୁ ଆଜ୍ଞା ଫିଲ୍ ହେଉଛି, ସେଇ ଷ୍ଟ୍ରେଚର୍ରେ ଯଦି ମୋ ମା କି ମୋ ବାପା କି ମୋ ଭଉଣୀ କି ମୁଁ ନିଜେ ଥାନ୍ତି, ତାହେଲେ ମୋ ଘର ଲୋକ ଏଇସବୁ ଦେଖିକି ତାଙ୍କୁ କେମିତିଆ ଫିଲ୍ ହେଇଥାନ୍ତି, ନା ମୁଁ ନିଜେ କ'ଣ ଫିଲ୍ କରିଥାନ୍ତି। ମଣିଷକୁ ଆଜ୍ଞା ମଣିଷ ଭଳିଆ ଦେଖନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯେମିତି ଲୋକମାନେ ଭରସା କରିକି ଅଛନ୍ତି, ତାଙ୍କ ଭରସାକୁ ମାନେ ଡବଲ ତ୍ରିପଲ କରିକି ଭାଙ୍ଗନ୍ତୁ ନାହିଁ। ଯାହା ହଉ, ପ୍ରାଇଭେଟ ହସ୍ପିଟାଲ ବାଲା ପଛେ ତଣ୍ଟି ଚିପିକି ପଇସା ନିଅନ୍ତୁ, ମାତ୍ର ଏଇ ଅବସ୍ଥାଟା ସେଠି ନଥିବ। ଆପଣ ମାଗଣା ଦଉଛନ୍ତି ବୋଲି କହିକି ମଣିଷ ଜୀବନ ସହିତ ଖେଳିବେ? ଜୟରାମଜୀ କି ଆଶା କରୁଛି, ଏଇଭଳିଆ ଦୃଶ୍ୟ ଆଗକୁ ଆମକୁ ଆଉ ଦେଖିବାକୁ ପଡ଼ିବନି, ଏଇଟା ବହୁତ ଖରାପ ଦୃଶ୍ୟ। ଆଉ ସରକାର ଆଉ ଆମର ସାର୍ ମାନେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସାର୍ ଏ ବାବଦରେ ଟିକେ କୃପା ଦୃଷ୍ଟି ପକେଇଲେ ପାଟନାଗଡ଼ର ଅଧିବାସୀ ମାନେ ବହୁତ ଖୁସି ହେବେ, ଆଉ ବେଶୀ ଖୁସି ଚାନ୍ଦିନୀ ହେବ। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କେଉଁ ବଡ଼ ଲୋକମାନେ ଯାଆନ୍ତିନି? ଆମ ଭଳିଆ ମଧ୍ୟବିତ୍ତ ପରିବାରର ଆଉ ଗରିବ ଶ୍ରେଣୀର ଲୋକମାନେ ସେଠିକି ଯାଆନ୍ତି। ଦୟାକରି ଆମ ପାଇଁ ଯଦି ଚିନ୍ତା କରୁଛନ୍ତି ତ ପ୍ଲିଜ୍ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନୋ କମେଣ୍ଟ, ନୋ କମେଣ୍ଟ।